Odia Tech and Science, exploring innovation and discovery in Odia. ନମସ୍କାର। ଆଜି ଆମେ ଏମିତି ଗୋଟେ ବିଷୟରେ କଥା ହେବା, ଯାହା ଆମ ସମସ୍ତଙ୍କ ସହିତ ଜଡ଼ିତ। ତାହା ହେଲା ଆମର ଇୟରଫୋନ୍। ଏହି ଇୟରଫୋନ୍ଗୁଡ଼ିକ କେମିତି ଆମକୁ ନ ଜଣାଇ ଆମ କାନକୁ ଧୀରେ ଧୀରେ ଡ୍ୟାମେଜ୍ କରୁଛି, ଆସନ୍ତୁ ସେ ବିଷୟରେ ଜାଣିବା। ତ ପ୍ରଶ୍ନ ହେଉଛି, ଆମେ ଯେଉଁ ଇୟରଫୋନ୍କୁ ଘଣ୍ଟା ଘଣ୍ଟା ଧରି କାନରେ ଲଗେଇ ରଖୁଛେ, ତାହା କ'ଣ ଆମର ଶୁଣିବା ଶକ୍ତିକୁ ସତରେ ସବୁଦିନ ପାଇଁ ନଷ୍ଟ କରିଦେଉଛି? ଏହାର ଉତ୍ତର ହୁଏତ ଆପଣଙ୍କୁ ଚକିତ କରିପାରେ। ଆଚ୍ଛା, ଏଇ କଥାଟା ତ ଆମେ ସମସ୍ତେ ଶୁଣିଛେ ନା? ହୁଏତ ନିଜେ ବି କେବେ କେବେ କହିଥିବେ। କିନ୍ତୁ ଜାଣିଛନ୍ତି, ବିଜ୍ଞାନ ଏହାର ପୁରା ଉଲ୍ଟା କଥା କହୁଛି। ଚାଲନ୍ତୁ ଦେଖିବା, ଏହି ଧାରଣାଟି ପ୍ରକୃତରେ କାହିଁକି ଏତେ ବଡ଼ ଭୁଲ। ଆଉ ଏହାର ସବୁଠୁ ବଡ଼ ସମସ୍ୟା କ'ଣ ଜାଣନ୍ତି? ଏହି ଯେଉଁ କ୍ଷତି ହେଉଛି, ତାହା ପୁରା ଚୁପଚାପ ହେଉଛି। ଆଉ ଯେତେବେଳେ ଏହାକୁ ଅନୁଭବ କରାଯାଏ, ସେତେବେଳକୁ ବୋଧହୁଏ ବହୁତ ଡେରି ହୋଇଯାଇଥାଏ। ଚିନ୍ତା କରନ୍ତୁ ତ, ଯେତେବେଳେ ଆମେ ଇୟରଫୋନ୍ ଲଗାଉଛେ, ଆମେ ପ୍ରକୃତରେ ଛୋଟ ଛୋଟ ସ୍ପିକରକୁ ସିଧା କାନ ଭିତରକୁ ପୂରେଇ ଦଉଛେ। ଆଉ ସେଠାରୁ ଯେଉଁ ଧ୍ୱନି ତରଙ୍ଗ ବାହାରୁଛି, ତାହା କାନର ବହୁତ ଭିତରକୁ ଯାଉଛି ଆଉ କ୍ଷତି ପହଞ୍ଚାଉଛି ଆମ ଶୁଣିବା ଶକ୍ତିର ସବୁଠୁ ସୂକ୍ଷ୍ମ ଅଂଶଗୁଡ଼ିକୁ। ତେବେ କାନ ଭିତରେ ପ୍ରକୃତରେ ହେଉଛି କ'ଣ? ଆସନ୍ତୁ ଏକ ଛୋଟ ଯାତ୍ରା କରିବା କାନ ଭିତରକୁ ଆଉ ଦେଖିବା କେଉଁ ଅଂଶଟି ପ୍ରକୃତିରେ ବିପଦରେ ଅଛି। ଏହା ହେଉଛି କୋକ୍ଲିଆ। ଦେଖିବାକୁ ଗୋଟେ ଛୋଟ ଶଙ୍ଖ ପରି। ଏହା ଆମ କାନ ଭିତରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ, କାହିଁକି ନା ଏଇଠି ହିଁ ଧ୍ୱନି ତରଙ୍ଗ ବଦଳିଯାଏ ବୈଦ୍ୟୁତିକ ସଂକେତରେ, ଯାହାକୁ ଆମ ମସ୍ତିଷ୍କ ବୁଝିପାରେ। ଆଉ ଏହି କୋକ୍ଲିଆ ଭିତରେ ଅଛି ହଜାର ହଜାର ଛୋଟ ଛୋଟ ହେୟାର ସେଲ୍। ଯେତେବେଳେ ଧ୍ୱନି ଆସେ, ଏଗୁଡ଼ିକ ବଙ୍କା ହୁଅନ୍ତି ଆଉ ଆମ ମସ୍ତିଷ୍କକୁ ସିଗ୍ନାଲ ପଠାନ୍ତି। କିନ୍ତୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ଶୁଣନ୍ତୁ। ଏହି ହେୟାର ସେଲ୍ଗୁଡ଼ିକ ଥରେ ଯଦି ନଷ୍ଟ ହୋଇଗଲା, ତାହେଲେ ଆଉ କେବେ ବି ତିଆରି ହୁଏ ନାହିଁ। ମାନେ ଯେଉଁ କ୍ଷତି ହେଲା, ତାହା ସବୁଦିନ ପାଇଁ। ଆଚ୍ଛା, ତେବେ ଧ୍ୱନି କେମିତି ଯାତ୍ରା କରେ? ଦେଖନ୍ତୁ, ପ୍ରଥମେ ଧ୍ୱନି ତରଙ୍ଗ ଆସି କାନପର୍ଦ୍ଦାକୁ ଥରାଏ। ତାପରେ କାନ ଭିତରେ ଥିବା ତିନୋଟି ଛୋଟ ଛୋଟ ହାଡ଼ ସେହି କମ୍ପନକୁ ଆହୁରି ବଢ଼େଇ ଦିଅନ୍ତି। ଏହାପରେ ସେହି କମ୍ପନ କୋକ୍ଲିଆ ଭିତରେ ଥିବା ତରଳ ପଦାର୍ଥରେ ତରଙ୍ଗ ସୃଷ୍ଟି କରେ। ଆଉ ଶେଷରେ ଏହି ତରଙ୍ଗ ଯୋଗୁଁ ସେହି ସୂକ୍ଷ୍ମ ହେୟାର ସେଲ୍ଗୁଡ଼ିକ ବଙ୍କା ହୁଅନ୍ତି ଆଉ ଆମେ ଶୁଣିପାରୁ। ତେବେ ପ୍ରକୃତ ସମସ୍ୟା ଆରମ୍ଭ ହୁଏ ଏଇଠୁ। ଯେତେବେଳେ ଆମେ ବହୁତ ଜୋରରେ କିମ୍ବା ବେଶୀ ସମୟ ଧରି କିଛି ଶୁଣୁ, ବିଶେଷ କରି ଇୟରଫୋନ୍ରେ, ସେତେବେଳେ ସେହି ଛୋଟ ଛୋଟ ହେୟାର ସେଲ୍ଗୁଡ଼ିକ ଉପରେ ପ୍ରବଳ ଚାପ ପଡ଼େ। ସେଗୁଡ଼ିକ ଆବଶ୍ୟକତାଠାରୁ ବହୁତ ବେଶୀ ବଙ୍କା ହୋଇଯାଆନ୍ତି ଆଉ ଶେଷରେ ସବୁଦିନ ପାଇଁ ନଷ୍ଟ ହୋଇଯାଆନ୍ତି। ଆଉ ମନେ ରଖିବେ, ଏହାର କୌଣସି ଚିକିତ୍ସା ନାହିଁ। ତାହେଲେ ଏହାର ସମାଧାନ କ'ଣ? କ'ଣ ଏହାର ଅର୍ଥ ଆମେ ଇୟରଫୋନ୍ ବ୍ୟବହାର କରିବା ପୂରାପୂରି ବନ୍ଦ କରିଦେବା? ନାଇଁ, ସେମିତି କିଛି ନୁହେଁ। ଆସନ୍ତୁ କିଛି ପ୍ରାକ୍ଟିକାଲ ସମାଧାନ ବିଷୟରେ କଥା ହେବା। ଓକେ, ତେବେ ବିଶେଷଜ୍ଞମାନେ ଗୋଟେ ବହୁତ ସରଳ ନିୟମ ବିଷୟରେ କୁହନ୍ତି, ଯାହାକୁ 60-60 ରୁଲ୍ କୁହାଯାଏ। ଏହାର ପ୍ରଥମ ଭାଗ ହେଉଛି, ନିଜ ଡିଭାଇସ୍ର ଭଲ୍ୟୁମ୍କୁ କେବେ ବି 60%ରୁ ଅଧିକ କରନ୍ତୁ ନାହିଁ। ଆଉ ଏହି ନିୟମର ଦ୍ୱିତୀୟ ଭାଗ ହେଉଛି, ଏକାଥରକୁ 60 ମିନିଟ୍ରୁ ଅଧିକ ସମୟ ଶୁଣନ୍ତୁ ନାହିଁ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି। ଆଜିକାଲିର ଦୁନିଆରେ ଏହା କ'ଣ ସତରେ ସମ୍ଭବ, ଯେତେବେଳେ କି ଆମର ଅନଲାଇନ୍ କ୍ଲାସ୍ ଅଛି, ଲମ୍ବା ଅଫିସ୍ ମିଟିଂ ଅଛି? ହଁ, ଠିକ୍ ଏହି ପ୍ରଶ୍ନ ନେଇ ରବି ନାମକ ଜଣେ ଛାତ୍ର ଡାକ୍ତରଙ୍କ ପାଖରେ ପହଞ୍ଚିଲା। କାରଣ ତା ଭଳି ଲକ୍ଷ ଲକ୍ଷ ଛାତ୍ର ଏବଂ କର୍ମଜୀବୀ ଅଛନ୍ତି, ଯେଉଁମାନଙ୍କ ପାଇଁ ଘଣ୍ଟା ଘଣ୍ଟା ଧରି ଇୟରଫୋନ୍ ଲଗାଇବା ଗୋଟେ ବାଧ୍ୟତା। ତ ଆସନ୍ତୁ ଦେଖିବା, ଡାକ୍ତର ତାକୁ କ'ଣ ପରାମର୍ଶ ଦେଲେ। ଡକ୍ଟରଙ୍କର ପରାମର୍ଶ ବହୁତ ସ୍ପଷ୍ଟ ଥିଲା। ସେ କହିଲେ, ଦେଖ, ସବୁ ଅଡିଓ ଡିଭାଇସ୍ ସମାନ ନୁହେଁ। ଗୋଟେ ସେଫ୍ଟି ହାୟରାର୍କି ବା ସୁରକ୍ଷା ଶ୍ରେଣୀ ଅଛି। ସବୁଠୁ ଖରାପ ବା ସବୁଠୁ ବିପଜ୍ଜନକ ହେଉଛି ଇୟରଫୋନ୍ ବା ଇୟରବଡ୍। ତାଠୁ ଟିକେ ଭଲ ହେଉଛି ଓଭର ଇୟର ହେଡଫୋନ୍। ତାଠୁ ଆହୁରି ଭଲ ହେଉଛି ନଏଜ୍ କ୍ୟାନ୍ସେଲିଂ ହେଡଫୋନ୍। ଆଉ ସବୁଠୁ ସୁରକ୍ଷିତ ବିକଳ୍ପ ହେଉଛି ସ୍ପିକର। ତ ଏହାର କାରଣ କ'ଣ? ନିୟମଟି ବହୁତ ସରଳ। ଧ୍ୱନି ଉତ୍ସ ମାନେ ସ୍ପିକର ଆଉ ଆମ କାନପର୍ଦ୍ଦା ଭିତରେ ଦୂରତା ଯେତେ ଅଧିକା, ଆମ କାନ ସେତେ ସୁରକ୍ଷିତ। ଏବେ ଭାବନ୍ତୁ, ଇୟରଫୋନ୍ ତ ସିଧା କାନ ଭିତରେ ଥାଏ, ତେଣୁ ସେଠି ଦୂରତା ପ୍ରାୟ ଜିରୋ। କିନ୍ତୁ କଥା କ'ଣ ଏତିକିରେ ସରିଗଲା? ନା, କ୍ଷତି କେବଳ ଭଲ୍ୟୁମ୍ ଯୋଗୁଁ ହୁଏନି। ଇୟରଫୋନ୍ର ଆହୁରି କିଛି ଲୁକାୟିତ ବିପଦ ଅଛି, ଯାହା ବିଷୟରେ ଆମେ ହୁଏ କେବେ ଭାବି ନଥାଉ। ଭାବନ୍ତୁ ତ, ଘଣ୍ଟା ଘଣ୍ଟା ଧରି ଆମେ ଇୟରଫୋନ୍ ଲଗେଇ କାନକୁ ପୁରା ବନ୍ଦ କରିଦେଉଛୁ। ଏହାଦ୍ୱାରା କ'ଣ ହେଉଛି? ପ୍ରଥମତଃ, କାନ ଭିତରକୁ ପବନ ଯାଇପାରୁନି। ଦ୍ୱିତୀୟତଃ, ଆମ କାନର ଯେଉଁ ପ୍ରାକୃତିକ ସଫାଇ ପ୍ରକ୍ରିୟା ଅଛି, ତାହା ବାଧା ପାଉଛି। ଫଳରେ କାନ ଭିତରେ ବ୍ୟାକ୍ଟେରିଆ ବଢ଼ିବା ପାଇଁ ଗୋଟେ ପରଫେକ୍ଟ ପରିବେଶ ତିଆରି ହେଉଛି। ଆଉ ଏହି ବ୍ୟାକ୍ଟେରିଆ ଯୋଗୁଁ ଯେଉଁ ସଂକ୍ରମଣ ହୁଏ, ତାକୁ କୁହାଯାଏ ଓଟିଟିସ୍ ଏକ୍ସଟର୍ନା। ଏହା ବାହାର କାନନଳୀରେ ହେଉଥିବା ଏକ ବହୁତ ଯନ୍ତ୍ରଣାଦାୟକ ଇନଫେକ୍ସନ୍। ଏଥିରେ କାନ ଲାଲ ପଡ଼ିଯାଏ, ଫୁଲିଯାଏ ଆଉ ବହୁତ କଷ୍ଟ ହୁଏ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା କିଛି ଛୋଟମୋଟ ସମସ୍ୟା ନୁହେଁ। ପ୍ରତିବର୍ଷ କେବଳ ଭାରତରେ ହିଁ 10 ଲକ୍ଷରୁ ଅଧିକ ଲୋକ ଏହି ଓଟିଟିସ୍ ଏକ୍ସଟର୍ନାରେ ଆକ୍ରାନ୍ତ ହୁଅନ୍ତି। 10 ଲକ୍ଷ! ଏହା ଏକ ବହୁତ ବଡ଼ ଜନସ୍ୱାସ୍ଥ୍ୟ ସମସ୍ୟା। ତେବେ ଏତେ ସବୁ ଖରାପ କଥା ଶୁଣିଲା ପରେ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଆମେ କ'ଣ କରିବା? କିନ୍ତୁ ଏଠି ଗୋଟେ ଭଲ ଖବର ଅଛି। ଖବରଟି ହେଲା, ଶୁଣିବା ଶକ୍ତି କମିଯିବାଟା କିଛି ଅବଶ୍ୟମ୍ଭାବୀ ନୁହେଁ। ଏହାକୁ ରୋକାଯାଇପାରିବ। ଆଉ ସବୁଠୁ ବଡ଼ କଥା, ଏହା ବୟସ ବଢ଼ିବାର କୌଣସି ସ୍ୱାଭାବିକ ପ୍ରକ୍ରିୟା ନୁହେଁ। ଏଥିପାଇଁ ଡକ୍ଟର ରବିକୁ ଗୋଟେ ବଢ଼ିଆ ଉଦାହରଣ ଦେଲେ। ସେ କହିଲେ, ଦେଖ, ଆମେ ଭାବୁ ଯେ ଯେତେ ବୟସ ହେଲେ ମୁହଁରେ ଭାଙ୍ଗ ପଡ଼ିବାଟା ସ୍ୱାଭାବିକ, କିନ୍ତୁ ବାସ୍ତବରେ ତାହା ସୂର୍ଯ୍ୟକିରଣରୁ ହେଉଥିବା କ୍ଷତି ଯୋଗୁଁ ହୁଏ। ଠିକ୍ ସେହିପରି ଆମେ ଭାବୁ ଯେ ବୟସ ହେଲେ କାନକୁ କମ୍ ଶୁଭିବାଟା ସ୍ୱାଭାବିକ, କିନ୍ତୁ ସତକଥା ହେଲା ଏହା ଆମ ଜୀବନସାରା କାନ ଉପରେ ପଡ଼ୁଥିବା ଧ୍ୱନିର କ୍ଷତି ଯୋଗୁଁ ହୋଇଥାଏ। ଆଉ ଏହାପରେ ଡାକ୍ତର ଯାହା କହିଲେ, ତାହା ଥିଲା ସବୁଠାରୁ ବଡ଼ ଚେତାବନୀ। ସେ କହିଲେ, ତୁମ ଜେଜେବାପା ଜେଜେମାଙ୍କୁ 80 ବର୍ଷ ବୟସରେ ଯେଉଁ ଶୁଣିବା ସମସ୍ୟା ହେଉଛି, ଆଜିକାଲିକା ପିଢ଼ି ପାଇଁ ତାହା 45 ବର୍ଷ ବୟସରେ ବି ହୋଇପାରେ। କାରଣ ଆମ ପିଢ଼ି ଯେତେ ପରିମାଣର ଧ୍ୱନି ସଂସ୍ପର୍ଶରେ ଆସୁଛି, ତାହା ଶୁଣିବା ଶକ୍ତି କମିବା ପ୍ରକ୍ରିୟାକୁ ବହୁତ ଜଲ୍ଦି କରିଦେଉଛି। ତେବେ କ'ଣ କରାଯାଇପାରିବ, ବିଶେଷ କରି ଯେଉଁମାନଙ୍କୁ ବାଧ୍ୟ ହୋଇ ଲମ୍ବା ସମୟ ଧରି ହେଡଫୋନ୍ ବ୍ୟବହାର କରିବାକୁ ପଡ଼ୁଛି? ସେମାନଙ୍କ ପାଇଁ କିଛି ସରଳ ଅଭ୍ୟାସ ଅଛି। ପ୍ରତି 30 ମିନିଟ୍ ଶୁଣିବା ପରେ 5 ମିନିଟ୍ର ବ୍ରେକ୍ ନିଅନ୍ତୁ, ଆଉ ପ୍ରତି 60 ମିନିଟ୍ ବା ଏକ ଘଣ୍ଟା ପରେ 10 ମିନିଟ୍ର ବ୍ରେକ୍। ଏହି ଛୋଟ ଛୋଟ ବ୍ରେକ୍ କାନର ହେୟାର ସେଲ୍ଗୁଡ଼ିକୁ ଟିକେ ଆରାମ ଦେଇଥାଏ। ତେବେ ଶେଷରେ ପ୍ରଶ୍ନ ହେଉଛି, ଏସବୁ ଜାଣିବା ପରେ ଆସନ୍ତାକାଲିଠାରୁ ନିଜ ଶୁଣିବା ଶକ୍ତିକୁ ସୁରକ୍ଷା ଦେବା ପାଇଁ କ'ଣ ପଦକ୍ଷେପ ନିଆଯିବ? କାରଣ ଆଜିର ଏହି ଆଲୋଚନା କେବଳ କିଛି ତଥ୍ୟ ଦେବା ପାଇଁ ନଥିଲା, ଏହା ଏକ ପରିବର୍ତ୍ତନ ପାଇଁ ଆହ୍ୱାନ। ଆମର ଶ୍ରବଣ ଶକ୍ତି ଅମୂଲ୍ୟ, ଆଉ ଏହାର ଯତ୍ନ ନେବା ଆମ ସମସ୍ତଙ୍କର ଦାୟିତ୍ୱ।